ବରଗଡ଼ ଜିଲ୍ଲାରେ ଆସନ୍ତାକାଲି 24 ଘଣ୍ଟା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ସତର୍କ କଲା ପାଣିପାଗ ବିଭାଗ। ଜୁହାର ଆପଣମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟେକ୍ନିକ୍ ଖବର। ମିଳିଥିବା ସୂଚନା ଅନୁସାରେ କାଲି 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛେ। ସେଥିର୍ ଲାଗି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛେ। ଆଜି ଗୁରୁବାର ଦିନ 4 ବଜେ ଜିଲ୍ଲା ପାଣିପାଗ କେନ୍ଦ୍ର ସୂଚନା ଦେଇଛେ। ଆସନ୍ତାକାଲି ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବୋହିବାର ସମ୍ଭାବନା ଅଛେ। ଇ ସମୟରେ ଚାଷୀମାନଙ୍କର ଅମଲ ଧାନ ଯେନ୍ତା ନୁକସାନ ନାଇଁ ହେବା, ବର୍ଷା ହେଉଥିଲେ ବିଜୁଳି ମାରୁଥିଲେ ଗଛ ତଲେ ନାଇଁ ରହିବାର ଲାଗି, ତାର୍ ସାଙ୍ଗେ ନଦୀ ଭିତରକେ ଯେନ୍ମାନେ ଡଙ୍ଗା ଜାଲ ଧରିକରି ମାଛ ମାରବାର୍କେ ଯାଉଛନ୍ ସେମାନଙ୍କୁ ମନା କରିଛେ ପାଣିପାଗ ବିଭାଗ। ତ ଆପଣମାନେ ସତର୍କ ରହୁନ୍, ସୁରକ୍ଷିତ ରହୁନ୍।